ସବୁଠାରୁ ଅଧିକ ଭାଗ୍ୟଶାଳୀ ଓ ଧନୀ ହୋଇଥାନ୍ତି ଏହି ଗୋଟିଏ ରାଶିର ଲୋକମାନେ। ତେବେ କ'ଣ ଆପଣଙ୍କ ରାଶି ଏଇଥିରେ ଅନ୍ତର୍ଭୁକ୍ତ ଜାଣିବା ପାଇଁକା ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁକା ଦେଖନ୍ତୁ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏପରି ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛି କି ପ୍ରତ୍ୟେକ ବ୍ୟକ୍ତି ନିଜ ଭାଗ୍ୟ ଅନୁସାରେ ହିଁ ଜୀବନ ଅତିବାହିତ କରିଥାନ୍ତି। ପ୍ରତ୍ୟେକ ଲୋକଙ୍କର ଭାଗ୍ୟ ଅନୁସାରେ ହିଁ ଦୁଃଖ କିମ୍ବା ସୁଖ ପାଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଏହା ଇଚ୍ଛା କରିଥାନ୍ତି କି ଯେ ସେ କିପରି ଧନୀ ହେବେ, ଏଥିପାଇଁ କଠିନ ପରିଶ୍ରମ ମଧ୍ୟ କରନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ରାଶି ବିଷୟରେ କହିବାକୁ ଯାଉଛି, ଯେଉଁ ରାଶି ଲୋକମାନେ ଜନ୍ମରୁ ହିଁ ଭାଗ୍ୟଶାଳୀ ଆଉ ଧନୀ ହୋଇଥାନ୍ତି। ଏହି ଆମ ରାଶିଚକ୍ରରେ 12 ରାଶି ଥାଏ। ଷଷ୍ଠ ଚିହ୍ନ କନ୍ୟା ରାଶିର ହୋଇଥାଏ, ତେଣୁ କନ୍ୟା ରାଶିର ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏହି ଲୋକେ ସର୍ବଦା ଲୋକଙ୍କ ପରିହାସର ପାତ୍ର ହୋଇଥାନ୍ତି, କିନ୍ତୁ କୌଣସି କଥାକୁ ଘରି ବସନ୍ତି ନାହିଁ। ଏହି ବ୍ୟକ୍ତିଙ୍କ ପାଖରେ କେବେ ହେଲେ ପଇସାର ଅଭାବ ରହିନଥାଏ, କିନ୍ତୁ କୌଣସି ବି କ୍ଷେତ୍ରରେ ଅଯଥା ଖର୍ଚ୍ଚ କରନ୍ତି ନାହିଁ। କନ୍ୟା ରାଶି ଲୋକଙ୍କ ପାଖରେ ପଇସାର ଅଭାବ ନଥାଏ ଏବଂ ଏହାପରେ ମଧ୍ୟ ସେମାନେ କଞ୍ଜୁସ ହୋଇଥାନ୍ତି। ଏହି ଲୋକେ ବହୁତ ପରିଶ୍ରମୀ କିନ୍ତୁ ହୋଇଥାନ୍ତି ଏବଂ ଏକଦମ ପରଫେକ୍ଟ କାମ କରିଥାନ୍ତି। ଏହିପରି କିଛି କନ୍ୟା ରାଶିର ଲୋକ ଥାନ୍ତି ଯେଉଁମାନଙ୍କ ପାଖକୁ ପଇସା ଆସିଥାଏ, ହେଲେ ସେମାନେ ତାହାକୁ ଖର୍ଚ୍ଚ କରନ୍ତି ନାହିଁ, ବରଂ ଠିକ୍ ବାଟରେ ସଦୁପଯୋଗ କରନ୍ତି। କନ୍ୟା ରାଶିର ଲୋକମାନଙ୍କର ଆଉ ଗୋଟେ ଗୁଣ ହେଲା, ସେମାନେ ସବୁବେଳେ ପଇସାର ମୂଲ୍ୟ ବୁଝିଥାନ୍ତି, ତାକୁ ଅଯଥାରେ ଏଣେ ତେଣେ ଖର୍ଚ୍ଚ କରନ୍ତି ନାହିଁ। ଯଦି ବି ଆପଣଙ୍କୁ ଟଙ୍କା ରଖିବାର ପଇସା ରଖିବାର ଅଛି, ତେବେ କନ୍ୟା ରାଶିର ଲୋକଙ୍କଠୁ ଆପଣ ଏଇଟା ଶିଖନ୍ତୁ, କାରଣ ଏହି ରାଶିର ଲୋକମାନେ ନିଜ ଜନ୍ମରୁ ହିଁ ଏପରି ପ୍ରବୃତ୍ତିର ହୋଇଥାନ୍ତି, ଯାହାଦ୍ୱାରା ତାଙ୍କ ଜୀବନ ସୁଖରେ ଭରି ରହିଥାଏ। ତେବେ ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହଉ। ନମସ୍କାର।